ଖାଦ୍ୟ ଯେ ସବୁବେଳେ ସ୍ୱାଦିଷ୍ଟ ହେବ ସେମିତି କିଛି ନାହିଁ, ଶରୀର ପାଇଁ ବି ଉପାଦେୟ ହେବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ଅଡ଼ାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେଇ ମୋତେ ଆହୁରି ପ୍ରୋତ୍ସାହିତ କରନ୍ତୁ। ଏଇଠି ମୁଁ କିଛି ପସାରୁଣୀ ପତ୍ର ନେଇଛି, ଯାହାକି ଆମ ବାଡ଼ି ବଗିଚାରେ ସହଜରେ ମିଳିଯାଏ। ତାକୁ ଡେମ୍ପ ଚଢ଼ାଇ ଭଲ ଭାବରେ ଧୋଇ ଗୋଟେ ଫାଇନ୍ ପେଷ୍ଟ କରିକି ରଖିଛି। ଏବେ ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବା ଗୋଟେ ଛୋଟ କପ୍ ସୋରିଷ, 2 ଚାମଚ ଜିରା, 5-6 ଗୋଲା ରସୁଣ, 4-5 ଶୁଖିଲା ଲଙ୍କା, ତାକୁ ଗୋଟେ ଫାଇନ୍ ପେଷ୍ଟ କରିକି ଆମେ ରଖିବା। ଏବେ ଚାଲନ୍ତୁ ଯିବା ମେନ୍ ପ୍ରୋସେସ୍କୁ। ଛୋଟ ଛୋଟ କାଟି ନେଇଛି ମୁଁ 2 ବାଇଗଣ, 1 କଦଳୀକି ଛୋଟ ଛୋଟ କାଟି ନେଇଛି, 1 ଆଳୁକୁ ବି ଛୋଟ ଛୋଟ କାଟି ନେଇଛି, ଆଉ ଛୋଟ ଖଣ୍ଡେ ମାଟି ଆଳୁକୁ ବି ସେମିତି ଚୁନ୍ ଚୁନ୍ କରି କାଟି ରଖିଛି। ଏବେ କଡ଼େଇ ବସାଇଦେବା। କଡ଼େଇ ତାତିଲେ ଦେଇଦେବା 2-3 ଚାମଚ ସୋରିଷ ତେଲ, 1 ଚାମଚ ପଞ୍ଚଫୁଟଣ ଫୁଟାଇଦେବା। ଫୁଟଣ ଫୁଟିଗଲେ ସେଥିରେ ପକାଇଦେବା ଚୁନ୍ ଚୁନ୍ କଟା ପିଆଜ। ପିଆଜ ଭାଜି ହୋଇଗଲେ ସେଥିରେ ପକାଇବା ଚୁନ୍ ଚୁନ୍ କଟା ମାଟି ଆଳୁ, ତାପରେ ପକାଇଦେବା ଚୁନ୍ ଚୁନ୍ କଟା ଆଳୁ, ତାକୁ ଟିକେ ଭଲ ଭାବରେ ଗୋଳେଇବା। ଏବେ ପକାଇଦେବା 1/2 ଚାମଚ ହଳଦୀ ଏବଂ 1 ଚାମଚ ଲୁଣ, ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 2 ଚାମଚ ଯେଉଁ ବେସର ବାଟିକି ରଖିଥିଲେ ସେଥିରେ ଦେଇଦେବା। ତାପରେ ଦେଇଦେବା 1 କପ୍ ପାଣି, କଭର୍ କରିକି 5 ମିନିଟ୍ କୁକ୍ କରିବା। ଏହି ପସାରୁଣୀ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ସପ୍ତାହରେ 1-2 ନିହାତି ଖାଆନ୍ତୁ। ଦେଖିବେ ଯଦି ଆପଣଙ୍କ ଶରୀରରେ କିଛି ଜଏଣ୍ଟ ପେନ୍ ରହିଛି, ମ୍ୟାଜିକ୍ କଲା ପରି ଉଠିଯିବ। ଏବେ ସେଥିରେ ଚୁନ୍ ଚୁନ୍ କଟା କଦଳୀ ଏବଂ ବାଇଗଣକୁ ପକାଇ 5 ମିନିଟ୍ କଭର୍ କରି କୁକ୍ କରିବା। ଏବେ ଆମର ପରିବା ପ୍ରାୟ ସିଝିଗଲାଣି, ପସାରୁଣୀ ପତ୍ରର ପେଷ୍ଟକୁ ସେଥିରେ ଦେଇଦେବା। ଗ୍ରାଇଣ୍ଡରରେ ଲାଗିଥିବା ପସାରୁଣୀ ପତ୍ରର ପେଷ୍ଟକୁ ପାଣିରେ ଧୋଇ ପୁଣି ସେଥିରେ ଦେଇଦେବା, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ଚୁନ୍ ଚୁନ୍ କଟା 1 ବିଲାତି, ତାକୁ ବି ଭଲ ଭାବରେ ଗୋଳେଇ ଦେବା। 1 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ 1 ମିନିଟ୍ ଆମର ହୋଇଯାଇଛି। ଏବେ ଦେଇଦେବା ସେଥିରେ ଚୁନ୍ ଚୁନ୍ କଟା ଧନିଆ ପତ୍ର। ଏଇଠି ଆମର ରେଡ଼ି ହୋଇଯାଇଛି ପସାରୁଣୀ ପତ୍ର ବେସର। ଏ ଛାଇନ, ତୁ ଖାଇବୁ କିରେ? ନାକକୁ ଚିପି ଧରି ଖାଇଦେଉନୁ, ତୋ ଯେଉଁ ଆଣ୍ଠୁ ପେନ୍ ହେଉଛି ଏ ଖାଇଦେଲେ ଭଲ ହେଇଯିବ।